होची आक्वा इमाजिका रो एंट्री गेट एटा तार होची टिकट काउंटर एटा तार होची पूरा प्राइस एटा टिकट काउंटर हे कोने हो ना go rồi dalam na camera ni
ଲାଗିଲା ଆସିକି ୱାଟର ପାର୍କ ୱାଟର ପାର୍କଟା ଭଲ ଲାଗିଲା କିନ୍ତୁ ଯଦି ଆମେ ବେଣୁସ ଆସିଥାନ୍ତେ ଆଉ ସେ ମଜାଟାକୁ ଆମେ ଉପଭୋଗ କରିପାରିଥାନ୍ତେ। ବହୁତ ଲେଟ୍ରେ ଆସିଲେ ଆଉ ବଜେଟଟା ଆମର ଟିକେ ଟାଇଟ୍ ଥିଲା କିନ୍ତୁ ଏଠି କେତେ ଟଙ୍କା ବଜେଟ ଥିଲା? ବଜେଟ କେତେ ଟଙ୍କା ଥିଲା? ବଜେଟ ଆମର ପର୍ ହେଡ୍ ଆମର 500 ଟଙ୍କା ଥିଲା। ମୁଁ ଜାଣିଥିଲି 500 ଟଙ୍କା ତ 50 ଟଙ୍କା ବି ଯାଇଥିଲି। ବାବୁ ଆମର କହିଲେ 500 ଟଙ୍କା, ମୁଁ ମାନି ନେଇଥିଲି ହଉ ଠିକ୍ ଅଛି କରିବା। ବଜେଟ୍ ଆମର ପଚାରିଲା ବେଳୁ 1000 ଟଙ୍କାର କମ୍ ହେବନି, ଟଙ୍କାଟେ ବି କମ୍ କରିବେନି କହିଲେ, ମନା କଲେ। କଷ୍ଟମଷ୍ଟେ ଆମେ ଗଲୁ, ଷ୍ଟୁଡେଣ୍ଟ କାର୍ଡ ଲଗେଇ ଷ୍ଟୁଡେଣ୍ଟ କାର୍ଡ଼ରେ ଗଲୁ। ଅବଶ୍ୟ ମୋତେ ମିଳିଲାନି ଷ୍ଟୁଡେଣ୍ଟ କାର୍ଡ଼, ସେ ଦୁଇଟା ପିଲାଙ୍କୁ ଷ୍ଟୁଡେଣ୍ଟ କାର୍ଡ଼ ମିଳିକି ସେମାନେ ଡିସ୍କାଉଣ୍ଟ କଲେ। ମଜା ଆସିଲା କିନ୍ତୁ ଟାଇମିଂ ସେମିତି ଦେଇପାରିଲେନି। ଟାଇମିଂଟା ବହୁତ ଲେଟ୍ରେ ଆମେ ଏଣ୍ଟ୍ରି କଲୁ। ଓଭରଅଲ୍ ଓକେ ଅଛି।